ଆଜି ସକାଳୁ ସକାଳୁ ମନଟା ମୋର ଖରାପ କାହିଁକି ହେଲା ଆଉ ମାର୍କେଟ ବିଲ୍ଡିଂରୁ ସନ୍ଧ୍ୟାବେଳେ ମୁଁ ଗିଫ୍ଟ ଆଉ ସୁଜ୍ କାହିଁକି ଆଣିଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। So hello everyone, welcome back to my Kuni blog. So as usual ମୁଁ ଏଠି ରେଡି ବସିଯିବା ପାଇଁ ଅଫିସ୍। ସାଙ୍ଗମାନେ ମୋ ଜନ୍ମଦିନରେ ଆପଣମାନଙ୍କର ଏତେ ସାରା ୱିଶେସ୍ ଏତେ ସାରା ଭଲ ପାଇବା ଆଉ ମେସେଜେସ୍ ପାଇଁ ମୁଁ ସତରେ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନଙ୍କ ମେସେଜରେ ରିପ୍ଲାଏ କରିପାରିଲିନି ସେମାନଙ୍କୁ ସରି ମଧ୍ୟ କହୁଛି। ତ ଏଠି ମୁଁ ରୁମ୍ରୁ ବାହାରୁ ମୋର ହଠାତ୍ ନଜର ପଡ଼ିଲା ମୁଁ କାଲି ସଫା କରି ଶୁଖେଇଥିବା ସୁଜ୍ ଉପରେ। ଆଉ ଦେଖେ ତ ମୋର ଆଉ ଗୋଟେ ସୁଜ୍ ନାହିଁ। ତ ଏଠି ମୋର ବୁଝିବାରେ ବାକି ରହିଲାନି କି ଏଇ ସବୁ କରାମତି ହେଉଛି ଆମ ସାହିରେ ଥିବା କିଛିଟା ଛୋଟ ଛୋଟ କୁକୁରମାନଙ୍କର। ଆଉ ସକାଳୁ ସକାଳୁ ମନଟା ମୋର ଏତେ ଖରାପ ହେଇଗଲା କ'ଣ କରିବି କ'ଣ ନାହିଁ କିଛି ବୁଝି ହିଁ ପାରୁନଥିଲି। ମାମାଠୁ ବହେ ଗାଳି ଶୁଣିଲା ପରେ ମୁଁ ଯାଇ ବସିଥିଲି ବ୍ରେକଫାଷ୍ଟ ପାଇଁ। ଆଜ୍ ଏ ବ୍ରହ୍ମପୁରିଆ ମୋର ବ୍ରେକଫାଷ୍ଟରେ କ'ଣ ପୁରୀ ଉପମା ହବନି? ହବ ନା। ତ ପୁରୀ ଉପମା ସହିତ ମୁଁ ଖାଇଥିଲି ଆଳୁଚପ, ତାପରେ ପିଇଥିଲି ମୁଁ ମୋର ମର୍ଣ୍ଣିଂ ଟି ଆଉ ଲାଗି ଯାଇଥିଲି କାମରେ। ଏଠି କାମ ସରୁ ସରୁ ହେଇଯାଇଥିଲା ଲଞ୍ଚ ଟାଇମ୍। ଲଞ୍ଚରେ ମୁଁ ଖାଇଥିଲି ଭେଜ୍ ବିରିୟାନୀ ଆଉ ଅଜୟ ଭାଇ ଖାଇଥିଲେ ନନଭେଜ୍ ଚିକେନ ବିରିୟାନୀ। ପେଟ ଫୁଲ କରି ଖାଇସାରିବା ପରେ ଆପଣଙ୍କୁ ନିଦ ଯେ ଆସିବନି ଏଇଟା ଟିକେ କମ୍ ପସିବଲ। ଆଉ ଏଠି ମୁଁ ଟିକେ ପାଣି ପିଇଲି, ତାପରେ ଚା ପିଇଲି, ଆଉ କିଛି ସମୟ ଖଟି କରିସାରି ବାହାର କାମ ସରିଲା ମୁଁ ବାହାରିଥିଲି ଅଫିସରୁ ଆଉ ସିଧା ଯାଇ ପହଞ୍ଚିଲି ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂରେ କ'ଣ ନେବି ଭାବୁ ଗିଫ୍ଟ ନେବାର ଥିଲା। କାହିଁକି ନା ମୋର ଆମ ଅଫିସରେ ହଉଛି ଖ୍ରୀଷ୍ଟମାସ ସେଲିବ୍ରେସନ ଆଉ ମତେ ଦେବାର ଅଛି କିଛି ଗୋଟେ ଗିଫ୍ଟ। ଆଉ ସେ ସବୁ ଭାବୁ ମୁଁ ଯାଇ ପହଞ୍ଚିଲି ଗୋଟେ ଖେଳଣା ଦୋକାନରେ କିଛିଟା ଖେଳଣା କିଣିଲି, ଏମ୍ ବଜାରରୁ ଆଉ କିଛିଟା ଗିଫ୍ଟ ବି କିଣିଲି। ତାପରେ ମୁଁ ମୋ ନିଜ ପାଇଁ ସୁଜ୍ କିଣିକି ସିଧା ପହଞ୍ଚିଲି ଘରେ। ଆଉ ଆପଣମାନଙ୍କୁ ମୋତେ ଯଦି ଜାଣିବାର ଅଛି କି ମୁଁ ଗିଫ୍ଟରେ କ'ଣ ଆଣିଛି ତାହେଲେ ମୋର ନେକ୍ସଟ ବ୍ଲଗକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଟାଟା।